ଗୋବିନ୍ଦ ଚନ୍ଦ୍ର ରାଜା। ଆଜି ରାଗିଛନ୍ତି ପ୍ରଭୁ। ନମସ୍କାର ସାଙ୍ଗମାନେ, ଲିଜା ପପୁ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆସି ପହଞ୍ଚି ଯାଇଛି ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ। ତ ଆଜି ଲିଙ୍ଗରାଜଙ୍କର ରୁକୁଣା ରଥ କାର୍ଯ୍ୟକ୍ରମ ହେବ ଏଇଠି। ତ ସାଙ୍ଗମାନେ, ଏଇଟା ବହୁତ ପୁଣ୍ୟ କଲେ ଦେଖିବା ପାଇଁ ମିଳେ। ତ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେଇଟା ଦେଖେଇବି, ଠିକ୍ ଅଛି? ତ ମୋ ପଛରେ ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର, ସେପଟେ ଦେଖିପାରୁଥିବେ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ଛିଡ଼ା ହେଇଛି, ଏପଟୁ ଦେଖିପାରୁଥିବେ। ତ ମୁଁ ସେଇଟା ଦେଖେଇବି ଆପଣଙ୍କୁ କେମିତି କ'ଣ ପାଳନ ହୁଏ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପାଖରେ। ତ ଦେଖିପାରୁଥିବେ, ମୋ ସାମ୍ନାରେ ଅଛି ତାଙ୍କର ରଥ, ଯେଉଁଟାର ନାଁ ରୁକୁଣା ରଥ। ତ ଏଇଟା ଟଣାଯିବ ଲିଙ୍ଗରାଜ ମନ୍ଦିର ଠାରୁ। ତ ଦେଖିପାରୁଥିବେ, ଲୋକଙ୍କ ଗହଳି ହେଲାଣି ଏଇଠି ଆଉ ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଆସିଛି। ତ ଏପଟେ ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ରଥରେ ସମସ୍ତେ ଯେଉଁ ବ୍ରାହ୍ମଣମାନେ ବସିଛନ୍ତି, ତାର ଚକ ଦେଖିପାରୁଥିବେ ବହୁତ ବଡ଼ ବଡ଼ ହେଇଛି। ଯେମିତି ପୁରୀର ରଥ ହୁଏ, ସେମିତି ଏଇଠି ଲିଙ୍ଗରାଜ ମନ୍ଦିରରେ ରଥଯାତ୍ରା ହୁଏ। ତ ଏଇ ରଥଯାତ୍ରାର କାରଣ ହେଉଛି, ଯେତେବେଳେ ତ୍ରିପୁରାସୁରର ବଧ କରିଥିଲେ ମହାଦେବ, ସେତେବେଳେ ସେ ରଥରେ ଯାତ୍ରା କରିଥିଲେ। ତ ସେଇ ଯେଉଁ ରଥରେ ଯାତ୍ରା କରିଥିଲେ, ସେଇଥିପାଇଁ ଏଇ ରଥଯାତ୍ରାଟି ଅନୁଷ୍ଠିତ ହୁଏ। ତ ଦେଖିପାରୁଥିବେ, ରଥରେ ଦଉଡ଼ି ସବୁ ଲାଗିବ, ତାପରେ ଏଇ ଘୋଡ଼ା ସବୁ ମଧ୍ୟ ଲାଗିବ, ଯେଉଁ ଘୋଡ଼ା ଗୁଡ଼ା ମୁଁ ଆପଣଙ୍କୁ ଦେଖାଉଥିଲି। ତ ଦେଖନ୍ତୁ, ଛୋଟ ଛୋଟ ଯେଉଁ ବ୍ରାହ୍ମଣ ପିଲାମାନେ ମଧ୍ୟ ଅଛନ୍ତି। ତ ଏପଟେ ଦେଖନ୍ତୁ, ଆମର ଯେଉଁ ଭୁବନେଶ୍ୱର ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ଏପଟେ ଦେଖନ୍ତୁ ଆମର ସୁର ଭାଇ ମଧ୍ୟ ଅଛନ୍ତି। ତ ସେମାନେ ଯେଉଁ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ, ତ ରଥକୁ ଯାଉଛନ୍ତି। ତ ଆମର ସୁର ଭାଇ ପୁରା ଫର୍ମରେ ଅଛନ୍ତି, ମାଡ଼ି ଚାଲ କହୁଛନ୍ତି। ତ ଦେଖିପାରୁଥିବେ, ଏପଟେ ମଧ୍ୟ ଦେଖନ୍ତୁ, ସେମାନେ ଯାଇଥିଲେ ଦର୍ଶନ କରିବା ପାଇଁ, ଯେଉଁ ଆମର ଭୁବନେଶ୍ୱର ସାଂସଦ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍। ତ ଦେଖନ୍ତୁ, ତାଙ୍କୁ ଦର୍ଶନ ସରିଲା ପରେ ନ୍ୟୁଜ୍ରେ ବାଲାମାନେ ପୁରା ଘେରି ଯାଇଛନ୍ତି ବାଇଟ୍ ନେବେ ବୋଲି। ତ ଆଗକୁ ଦେଖିବା ଚାଲନ୍ତୁ, ଆଗକୁ ଆଉ କ'ଣ ହେଉଛି। ତ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ, ଯେଉଁ ବିଜେଡ଼ିର ସାଂସଦ ରହିଛନ୍ତି ଆମର ପାଇଲଟ ମନ୍ମଥ ରାଉତରାୟ, ତ ସିଏ ମଧ୍ୟ ଆସିଥିଲେ ଯେଉଁ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ ପାଇଁ। ତ ଏଇଠି ତାଙ୍କର ବାଇଟ୍ ମଧ୍ୟ ନେଉଛନ୍ତି ସେମାନେ। ତ ଦେଖନ୍ତୁ, ଏପଟେ ରଥରେ ପୁରା ଘୋଡ଼ା ସବୁ ଲାଗିଗଲାଣି। ତ ଆଉ କିଛି ସମୟ ପରେ ରଥ ଟଣା ଷ୍ଟାର୍ଟ ହେବ, ତ ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଏପଟେ ଦେଖନ୍ତୁ ଜଳଛତ୍ର ଅଛି, ସେପଟେ ବହୁତ ଲୋକ ହେଇଛନ୍ତି ଯେଉଁ ଏଇ ରଥ ଟଣା ଦେଖିବା ପାଇଁ। ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ ମୋ ପଛରେ ପୁରା ଲୋକ ଗ୍ୟାଦରିଂ ହେଇଛନ୍ତି। ଯେମିତି ପୁରୀରେ ରଥ ଟଣାଯାଏ, ସେମିତି ଲୋକ ଗ୍ୟାଦରିଂ ହେଇଛନ୍ତି। ଏଇଟା ବହୁତ ପୁଣ୍ୟ କଲେ ଦେଖିବା ପାଇଁ ମିଳେ, ଯେଉଁ ପ୍ରଭୁ ଲିଙ୍ଗରାଜଙ୍କ ରଥ ଟଣା। ମହାଦେବ ରଥରେ ବସିଥିବେ ଆଉ ଆମର ତାଙ୍କର ସାରଥି ଥିବେ ବ୍ରହ୍ମା, ଆଉ ଯେଉଁ ସେ ତୀର ମାରିବେ, ସେ ତୀରରେ ରହିଛନ୍ତି ବିଷ୍ଣୁ। ତ ଦେଖିପାରୁଥିବେ, ପୋଲିସ, ବହୁତ ପୋଲିସ ରହିଛନ୍ତି, ପ୍ଲାଟୁନ୍ ଫୋର୍ସ ଆସିଛି ବହୁତ ସାରା। ତ ଏପଟେ ପାଣି ସ୍ପ୍ରିଙ୍କଲିଂ ମଧ୍ୟ କରାଯାଉଥିଲା, କାହିଁକିନା ବହୁତ ଜୋର ଖରା ହେଇଥିଲା ସେଇଥିପାଇଁ। ତ ଏପଟେ ଆଉ କିଛି ସମୟ ଭିତରେ ରଥ ଟଣା ଷ୍ଟାର୍ଟ ହେଇଯିବ। କରୁଛୁ। ଭାଇମାନେ, ଦୟାକରି ସାଇଡ୍ ହେବା ପାଇଁ ଅନୁରୋଧ ରଖୁଛି। ସାଙ୍ଗମାନେ, ଦେଖିପାରୁଥିବେ, ଆମର ଡାହୁକ ଭାଇ ଆଜ୍ଞାମାଳ ନେଇକି ଆସିଗଲେଣି। ସେ ଯେଉଁ ରଥ ଉପରେ ଯେଉଁ ଆମର ଘୋଡ଼ା ବନ୍ଧା ଯାଇଛି, ତା ଉପରେ ବସିଛନ୍ତି। ତ ଏବେ ବହୁତ ସାରା ଶ୍ଳୋକ କହିବେ ଆଉ ଯେଉଁ ଭକ୍ତ ଭାଇମାନେ ରହିଛନ୍ତି, ସେ ରଥଟିକୁ ଟାଣିକି ନେଇଯିବେ। ତ ସାଙ୍ଗମାନେ, ଏବେ ଆମର ରଥ ଟଣାଯିବ। ତ ଦେଖନ୍ତୁ। ହରି ବୋଲ, ହରି ବୋଲ, ଜୟ। ତ ସାଙ୍ଗମାନେ, ଆମର ସେଇ ଢାଉକ ଭାଇ ବହୁତ ସାରା ଢଗ କହିବେ, ତାପରେ ଆମର ରଥ ଟଣାଯିବ। ବହୁତ ସାରା ଖରାପ ଢଗ କହନ୍ତି, କେଜାଣି ମୁଁ ଜାଣିନି କ'ଣ ପାଇଁ, ବଟ୍ ବହୁତ ସାରା ଖରାପ ଢଗ କୁହାଯାଏ। ତ ଏବେ ଆମର ରଥ ଟଣା ଷ୍ଟାର୍ଟ ହେବ ତାପରେ। ତ ଦେଖିପାରୁଥିବେ, ପ୍ରଥମେ ସେମାନେ ରଥକୁ ଟାଣିଲେ ମଧ୍ୟ ରଥ ଆଗକୁ ଟିକେ ବି ଗଡ଼ିଲାନି। ତ ସମସ୍ତେ ଟିକେ ଆଶ୍ଚର୍ଯ୍ୟ ହେଇଗଲେ, କାହିଁକି ରଥ ଗଡ଼ୁନି। ଦେଖିପାରୁଥିବେ, ବହୁତ ଜଣ ଲୋକ ରଥ ଦଉଡ଼ି ଧରିଛନ୍ତି ଆଉ ମଧ୍ୟ ଟାଣୁଛନ୍ତି। ଏପଟେ ଦେଖନ୍ତୁ, ଆମର ଡାହୁକ ଭାଇ ମଧ୍ୟ ତାଙ୍କର ହରିଧ୍ୱନି ଦେଉଛନ୍ତି ରଥ ଟାଣିବା ପାଇଁ, ଦେଖନ୍ତୁ। ବଟ୍ ରଥ ଟିକେ ବି ଗଡ଼ୁନି। ତ ଦେଖନ୍ତୁ, ଡାହୁକ ଭାଇ ଆମର ଢଗ କହୁଛନ୍ତି, ତ ତଥାପି ଲୋକମାନେ ଟାଣୁଛନ୍ତି, ରଥ ଟିକେ ବି ଫାଷ୍ଟ ଜମା ବି ଗଡ଼ିଲାନି। ତ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ସମସ୍ତେ ଟାଣୁଛନ୍ତି ବଟ୍ ରଥ ଆଗକୁ ଗଡ଼ୁନି। ତ ସାଙ୍ଗମାନେ, ତାପରେ ଭକ୍ତମାନେ ବହୁତ ଜୋରରେ ହରିବୋଲ ଧ୍ୱନି ଦେଇକି ରଥକୁ ଆଗକୁ ଟାଣିଲେ। ତ ଏବେ ଦେଖିପାରୁଥିବେ, ରଥ ଆଗକୁ ଯିବ। ଦେଖନ୍ତୁ, ରଥ ଆଗକୁ ଟାଣିଲା ପ୍ରଥମେ। ଦେଖିପାରୁଥିବେ, ପୁରା ରଥ ଆଗକୁ ଟାଣା ଚାଲିଛି। ଆଉ ତା ତଳେ ଦେଖିପାରୁଥିବେ, ସେମାନେ ବ୍ରେକ୍ ଲଗେଇବା ପାଇଁ ଲୋକମାନେ ରହିଛନ୍ତି। ମୁଁ ସେଇଟା ଆପଣଙ୍କୁ ପଛରେ ଦେଖେଇବି, ଦେଖିପାରିବେ। ତ ଦେଖନ୍ତୁ, ଆମର ରଥ କିଛି ବାଟ ଗଲା, ପୁଣି ରହିଲା। ତାପରେ ପୁଣି ଏଇଠି ଆମର ଢାଉକବାଇ ଶ୍ଳୋକ ଯେଉଁ ଢଗ କହିବେ, ତାପରେ ପୁଣି ଯିବ। ତ ଲୋକଙ୍କ ଭିଡ଼ ଦେଖିପାରୁଥିବେ, ଏଇ ଯେଉଁ ଆମର ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ଯାତ୍ରା ଦେଖିବା ପାଇଁ। ତ ଭୁବନେଶ୍ୱର ପ୍ରାୟ ଲୋକ ଏଇଠିକି ଯାଇଛନ୍ତି ଦେଖିବା ପାଇଁ। ତ ଦେଖିପାରୁଥିବେ, ଆମର ପୁଣି ଢାଉକବାଇ ଢଗ କହିଲେ ପୁଣି ରଥ ଟଣା ଯିବ। ତ ଦେଖନ୍ତୁ, ରୁକୁଣା ରଥ କାହିଁକି ୟା କୁହାଯାଏ? କାରଣ ଏଟା ଯେଉଁ ବୁଲିକି ଆସିବନି, ୟା ପଛପଟେ ପୁଣି ଘୋଡ଼ା ଲାଗିବ, ପୁଣି ପଛପଟେ ଟଣା ହେବ, ତେଣୁ ବୁଲିକି ଆସିବନି, ସେଥିପାଇଁ ତାକୁ କୁହାଯାଏ ରୁକୁଣା ରଥ। ତ ଦେଖିପାରୁଥିବେ, ଏପଟେ ପୁଣି ଆମର ରଥ ଚାଲିଲା। ତ ଢାଉକବାଇ ପୁଣି ଯେଉଁ ଆମର ଶ୍ଳୋକ କହୁଛନ୍ତି। ତ ବହୁତ ସାରା ନ୍ୟୁଜ୍ ଯେଉଁ ଆମର ଡ୍ରୋନ୍ ଭାଇମାନେ ଆସିଛନ୍ତି, ସେମାନେ ଡ୍ରୋନ୍ରେ ଉଠାଉଛନ୍ତି ଆଉ ବହୁତ ଜଣ ଲୋକ ଭିଡ଼ିଓ ମଧ୍ୟ କରୁଛନ୍ତି, ଯେମିତି ଆପଣ ଦେଖିପାରୁଥିବେ। ତ ରଥଟି ପୁରା ମାଉସୀ ବାଡ଼ିଜା ଯିବ, ଯେଉଁ ଆମର ମହାଦେବଙ୍କର। ତ ଦେଖିପାରୁଥିବେ, ଏପଟେ ଯେଉଁ କେତେ ବଡ଼ ବଡ଼ କାଛି ସବୁ ରହିଛି, ସେଇଥିରେ ରଥକୁ ବନ୍ଧା ହେଇଛି ଆଉ ଟଣା ଯାଉଛି ମଧ୍ୟ। ତ ପୁଣି ଦେଖନ୍ତୁ, ରଥ ଟଣା ହେଲା, ପୁଣି ଆଗକୁ ରଥ ଚାଲିଲା। ବେଶୀ ବାଟ ଟଣା ଯାଉନାହିଁ, କାହିଁକିନା ରଥ ତଳେ ଚାପିକି ବି କେହି ରହିଯାଇପାରନ୍ତି। ସେଥିପାଇଁ ଅଳ୍ପ ବାଟ ଟଣା ଯାଇକି ପୁଣି ବ୍ରେକ୍ ମରାଯାଉଛି। ତ ବ୍ରେକ୍ ମାରିବାର ଗୋଟେ ଶୈଳୀ ଗୋଟେ ଅଲଗା ଥାଏ। ତା ଯେଉଁ ଚକ ତଳେ କାଠ ରଖିଦିଅନ୍ତି ଆଉ ତାର ଡିରେକ୍ସନ୍ ମଧ୍ୟ ସେମିତି ସେମାନେ ଚେଞ୍ଜ କରନ୍ତି। ତ ଦେଖିପାରୁଥିବେ, ଏଇଠି ବହୁତ ସାରା ଡ୍ରୋନ୍ ମଧ୍ୟ ଉଡ଼ୁଛି, ତିନୋଟି ଚାରୋଟି ଡ୍ରୋନ୍। ତ ଯେଉଁମାନେ ଭିଡ଼ିଓ ମଧ୍ୟ କରୁଛନ୍ତି ଡ୍ରୋନ୍ରେ। ତ ଏପଟେ ଦେଖନ୍ତୁ, ଆମର ରଥରେ କେମିତି ଚକ ଲୋକମାନେ ଯେଉଁ ତାଙ୍କର ପୁରା ଝାଲି ଆଉ ଯେଉଁ ସବୁ ବଜାଉଛନ୍ତି, ବାଦ୍ୟ ନୃତ୍ୟ କରୁଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ସେଠି ପୁରା ଶାନ୍ତି ପରିବେଶ, ମାନେ କହିଲେ ନ ଚଳେ, ଯେମିତି ପ୍ରଭୁଙ୍କର ସତେ ଯେମିତି ଉଭା ହେଇଛନ୍ତି। ତ ଦେଖିପାରୁଥିବେ, ପୁଣି ଢାକ ଭାଇ ଯେଉଁ ଢଗ କହିବେ, ପୁଣି ରଥ ଆଗକୁ ଟଣାଯିବ। ତ ସାଙ୍ଗମାନେ, ଆଗକୁ ଦେଖିଥାନ୍ତୁ କେମିତି କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ, ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଏପଟେ ରହିଛି। ତ ତାଙ୍କରି ଯେଉଁ ଏପଟ ଯେଉଁ ରାସ୍ତା ରହିଛି, ସେପଟେ ଦେଇ ଆମର ତାଙ୍କ ରଥ ଟଣା ଯାଉଛି। ତ ଦେଖିପାରୁଥିବେ, ଏଇଠି ମଧ୍ୟ ଯେଉଁ ଆମର ପୋଲିସ ଭାଇମାନେ ପୁରା ପ୍ଲାଟୁନ୍ ଫୋର୍ସ ରହିଛନ୍ତି। ତ ମୁଁ ଆପଣଙ୍କୁ ଭଲକି ଦେଖାଉଛି, ଦେଖନ୍ତୁ, ବହୁତ ସାରା ଗହଳି ଅଛି। ତ ଢାଉକ ଭାଇ ପୁଣି ଢଗ କହିବେ, ପୁଣି ରଥ ଆଗକୁ ଆଗକୁ ଯିବ। ତ ଦେଖିପାରୁଥିବେ, ଢାଉକ ଭାଇ ପୁରା ଯେଉଁ ବେତରେ ହଲେଇକି ଢଗ କହୁଛନ୍ତି। ତ ଏପଟେ ଯେଉଁ ସେଇ ଯେଉଁ ରଥରେ ବସିଛନ୍ତି ଯେଉଁ ପୁରୋହିତମାନେ, ସେମାନେ ବାଦ୍ୟ ନୃତ୍ୟ କରୁଛନ୍ତି। ତ ତା ଦ୍ୱାରା ରଥ ଆଗକୁ ଟଣାଯିବ। ତ ଦେଖନ୍ତୁ ଲୋକମାନେ, ତ ଏପଟେ ଦେଖନ୍ତୁ, ମୁଁ ଆପଣଙ୍କୁ ଲିଙ୍ଗରାଜ ମନ୍ଦିରକୁ ଦେଖାଉଛି ପୁରା। ତା ଭିତରେ ବହୁତ ସାରା ମନ୍ଦିର ଅଛି। ଯେଉଁ ବଡ଼ ମନ୍ଦିରଟି, ସେଇଟା ହେଉଛି ପ୍ରଭୁଙ୍କ ମନ୍ଦିର। ସେ ମନ୍ଦିର ଉପରେ ଦେଖିବେ ଆପଣ, ଯେଉଁ ତ୍ରିଶୂଳ ନଥିବ, ସେଇଠି ଗୋଟେ ଆମର ଧନୁ ଅଛି, କାହିଁକିନା ଶିବ ମନ୍ଦିର ଉପରେ ପ୍ରାୟ ତ୍ରିଶୂଳ ଥାଏ ଯେଉଁଠି ବି ଆପଣ ଦେଖିବେ। ତ ଏଇଟା ଏକମାତ୍ର ମନ୍ଦିର ଯେଉଁଠି ତ୍ରିଶୂଳ ନଥାଏ। ତ ଏଇଠି ଦେଖନ୍ତୁ, ଜଳଛତ୍ର ମଧ୍ୟ ଅଛି। ଯେଉଁମାନେ ବି ହାଲିଆ ହେଇକି ପାଣି ପିଇବା ପାଇଁ ଚାହୁଁଛନ୍ତି, ତାଙ୍କୁ ଫ୍ରିରେ ଏଇଠି ପାଣି ଦିଆଯାଉଛି। ତ ଏପଟେ ଆମର ଦେଖିପାରୁଥିବେ, ବହୁତ ସୁନ୍ଦର ବ୍ୟବସ୍ଥା ରହିଛି। ତ ଏଇଠି ରାତିରେ ଆମର ବହୁତ ସାରା କାର୍ଯ୍ୟକ୍ରମ ହେବ, ସେଇଥିପାଇଁ ଆମର ଏଠି ପେଣ୍ଡେଲ ବନ୍ଧା ହେଇଛି। ତ ସାଙ୍ଗମାନେ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ଧନ୍ୟବାଦ।